टीकाकरण ने राज्य सरकार प्रस्तुति ओडिशा आसला वैक्सीन सरंजाम प्रथम फेज रे 21 लाख सिरिंज एवं 26 टी आईएलआर जगाइला केन्द्र 3,26,000 स्वास्थ्यकर्मी को आग दिजा टीका भारत में करोनार नुआ स्ट्रेन ब्रिटेन फेरता 6 जन पॉजिटिव चिन्हट आलर्ट्रे सरकार सेपटे टीएमसी कहले चिंतार कारण ना एपटे पत्ता मिलुवा ब्रिटेन फेरता खोजा गला डीएमसी टीम क्याबिनेट्रे सरकारी स्कूल पिला संरक्षण निष्पत्ति नहीं प्रश्न उठाला बीजेपी लेखाश्री कहे पूर्व 27% संरक्षण अच्छी कहीं लागू घर एवं सरकारी स्कूल मध्य सरकार करेद महिला कमिशन हाजर है बर्षा प्रियदर्शिनी पारिवारिक बिवाद नहीं होते द्वारस्थ अनुभव बापा मां को आज महिला कमिशन हाजर पर नोटिस श्रीमंदिर भितरक प्रवेश करी 4 एएनएम कर्मी निलंबित ड्यूटी बेले दुई दिन तले मंदिर भितरक करते प्रवेश कारण दर्शा नोटिस सस्पेंड कले सीडीएमओ से टोकन पाई भड़ाटिया आज करें महाप्रभु दर्शन राजधानी में गाड़ी चलते बेले फोन में गपिबा पड़ा महंगा रोड प्रोमियो को सावाड कले कमिश्नरेट पुलिस फोन छड़े कले ट्यूशन फुल मागिले बाइक चालक बंदूक मुनरे दुई सुपरभाइजर को अपहरण पालनखड़े नदी पोल निर्माण काम करुवा ठिका संस्थार दुईज को उठाई ने दुर्वृत्त अपहरणकारी खोजा को पुलिस छानबीन नमस्कार गुरुत्वपूर्ण खबर सहित ओडिशा द्वीपर को स्वागत करुच्छी मुसौम्या बुलेटिन आरंभ करिबा वर्तमान समय सबुठ बड़ खबर करोना टीकाकरण देश में ड्राई रन चलता बेले राज्य में एने जोरदार प्रस्तुति आरंभ हो सारी केन्द्र सरकार पक्ष प्रथम फेज में 21 लाख सिरिंज और 26 आइस लाइट रेफ्रिजरेटर बा आईएलआर जगाई दि जाए परिवार कल्याण विभाग निर्देशक तथा वैक्सीन इनचार्ज विजय पाणिग्राही एने सूचना प्राथमिक पर्याय राज्य स्वास्थ्यकर्मी अंगनवाड़ी कर्मी और वरिष्ठ नागरिकों मिसाई समुदाय 3,26,000 को टीका दिजा एथपाई पंजीकरण सरी तेज क्यों कंपानी टीका और डोज दिजा स्पष्ट होना केन्द्र सरकार पक्ष 0.5 मिल्र स्वयं नष्ट बा एडी 21 लाख सीरीज एवं 26 आईएलआर जगै दि जाए आग को आहरी 348 आईएलआर आसप मात्र डीप फ्रिजर आसीना तेज टीकाकरण आवश्यक जिनसपत पर्यायक्रमे आस टीकाकरण समय भित्तिमि कौन समस्या होबना राज्य सरकार आशा प्रकाश कर राज्य में गोटे राज्यस्तरीय वैक्सीन स्टोर थी बेले 9 आंचलिक वैक्सीन स्टोर 32 स्टोर जिला स्तर में रोचे टीकाकरण केन्द्र में प्रतीक्षालय निरीक्षण कोठरी और टीकाकरण कोठरी को मिसाई समुदाय तीन टी कक्ष टीकाकरण पर जन को 30 मिनिट जाए निरीक्षण रखा पर सर्टिफिकेट प्रदान करा जाए आमर तो जी प्रथम पर्यायर हेल्थ केयर वर्कर मानक वैक्सीनेशन होनुसार आम डाटाबेस प्रस्तुत हो सारी कोविन पोर्टाल अलरेडी एंट्री हो सारी सेटा वर्तमान 3,26,000 तार नंबर वर्तमान अच्छी आउ समस्त वैक्सीनेशन करने आमर प्रिपेरेटरी वर्क चली सरकार तरफ किसी जिनस आम पाखे पहुँची आईएलआर जोटा वैक्सीन रखा जाए जोटा आइसलैंड रेफ्रिजरेटर 26टा आम इंजेक्शन देवाई जो सीरीज दरकार आम कौ एडी सीरीज अटो डिजेबल्ड सीरीज से बर्तमान 21 लाख सीरीज आम पाखे आसिक पहुँची एवं पर्यायक्रमे भी आहरी जहाँ दरकार अच्छे सब आस आमर समस्त को वैक्सीनेशन करने जी दरकार सीरीज बर्तमान जी हेल्थ केयर वर्कर डाटा अच्छी तापी पर्याप्त परिमाण में बर्तमान आसी तापर परवर्ती पर्यायर अन्न मान जो वैक्सीनेशन करापी भी आहरी सीरीजेस आसो आईएलआर भी आसो भारत में करोनार नुआ स्ट्रेन ब्रिटेन फेरी 6 जन देह में करोनार नुआ स्ट्रेन लक्षण प्रकाश पाई मधु 3 जन बैंगलोर 2 जन हैदराबाद और जड़े पुणे लैब चिन्हट होती नवंबर 25 रु डिसेंबर 23 तारीख सुधा यूके रु पाखापाखि 33,000 लोक फेरी समस्त ट्राक करोना टेस्ट कर 114 जन देह में करोना पजिट मिली यापर समस्त सांपल को देशर 10 लैब को पठा जाता एम भू 6 जन सांपल रु करोनार नुआ स्ट्रेन चिन्हट हो समस्त लोक राज्य सरकार द्वारा
सेल्फ आइसोलेशन रखा जाइछि सेमानक संस्पर्शले आसितबा लोकंकु क्वारंटाइन रखा जाइछि एयासत सेमानकर ट्रैवल हिस्ट्री मध्ये जांच करा जाइछि सूचना अनुसार ब्रिटेन मिलिथिबा कोरोनार नुवा स्ट्रेन को नै वैज्ञानिक माने खूब सतर्कता से रहबा पई परामर्श दैछन्ति सेपटे डिसेंबर 23 तारिखरो 31 तारिख भितरे यूके रु आसितबा समस्त विमान उपरे रोक लगा जाइछि यूके रु फेरिथिबा लोकंकर आरटीपीसीआर टेस्ट करा जाउछि कोरोनार नुवा स्ट्रेन को नै नेशनल टास्क फोर्स पक्ष एक बड़ बैठक पर प्रस्तुति करा जाय छी प्रथमे ब्रिटेन नो नुआ स्ट्रेन नो आरंभ होइतिला एया परे यूरोप समेत अनेक देश रे एहा व्यापी पारे लागिलानी वर्तमान सुधा डेनमार्क नेदरलैंड ऑस्ट्रेलिया इटली सिडनी फ्रांस स्पेन स्विट्जरलैंड जर्मनी कनाडा जापान लेबनान सिंगापुर रे कोरोना रो नुआ स्ट्रेन देखबा को छी करोनार नुआ स्ट्रेन ने डीएमटी सीबीके महांती तांकर प्रतिक्रिया रखिछन्ती कहिछन्ती ब्रिटेन रो हजार हजार यात्री आसिछन्ती तेणु ब्रिटेन रो स्ट्रेन आसिबो किंतु एही भाइरस पूर्व भाइरस ठारु क्षिप्र गति रे मारिबो एही भाइरस रे अधिक लोक संक्रमित हेबे किंतु सुपर स्प्रेडर हेबे कि नाही कहि हेबो नाही अधिक लोक संक्रमित हेले भाइरस रो प्रभाव कमिबो ओडिसा रे चिन्हट होइतबा ब्रिटेन फेरन्तांकर जीनोम सिक्वेन्स होइछि नुआ भाइरस लक्षण पुराना भाइरस रो लक्षण सहित समान बोली कहिछन्ती सीबीके ନା ଏଇଟା ତ ନ୍ୟାଚୁରାଲ ଯେତେବେଳେ ହଜାର ହଜାର ଲୋକ ବ୍ରିଟେନରୁ ଭାରତକୁ ଆସିଛନ୍ତି ଏବଂ ବ୍ରିଟେନରେ ଏଇ ପ୍ରଜାତିର ଭାଇରସଟା ବା ଭୂତାଣୁ ଚିହ୍ନଟ ହୋଇସାରିଛି ତେଣୁ ଆମେ ଆଶା କରିବା ଯେ ଅନ୍ତତଃ କିଛି ଲୋକଙ୍କର ପାଖରେ ଏ ଭୂତାଣୁ ଚିହ୍ନଟ ହୋଇପାରେ ତେଣୁ ଏଇଟା କିଛି ଆମର ଆଶଙ୍କାର ବାହାରେ ନୁହଁ ଏପର୍ଯ୍ୟନ୍ତ ତ ଯାହା ଜଣାପଡ଼ୁଛି ବା ଆମ ଯାହା ବୈଜ୍ଞାନିକମାନେ ଅବଜର୍ଭ କରିଛନ୍ତି ଡେଫିନେଟଲି ଏଇ ଭାଇରସର ନିଶ୍ଚିତ ଭାବରେ ଏଇ ଭାଇରସର ସଂକ୍ରମଣର କ୍ୟାପାସିଟିଟା ଟିକିଏ ଅଧିକା 50-70% ଅଧିକା ଆମର ଯେଉଁଟା ଆର୍ ନଟ୍ କହୁଥିଲେ ଆଗରୁ 2-3 ଜଣକୁ କରୁଥିଲା ଏଇଟା ଉପରେ ଆର୍ ନଟ୍ଟା ଏକ୍ଜାକ୍ଟଲି ବା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ଯେହେତୁ 70% ଅଧିକା ହେବ ନ୍ୟାଚୁରାଲି ଆଉ ଜଣେ 2 ଜଣ ଅଧିକା ହେବେ କିଛି ଅଧିକ ପରିମାଣର ଲୋକ ଏଥିରେ ସଂକ୍ରମିତ ହୋଇପାରନ୍ତି କିନ୍ତୁ ସୁପର ସ୍ପ୍ରେଡର୍ ହେବେ ନା ନାହିଁ କହିପାରିବାନି କାରଣ ଆପଣ ଲକ୍ଷ୍ୟ କରନ୍ତୁ ସେଇ ବ୍ରିଟେନରେ ସେ ଏପର୍ଯ୍ୟନ୍ତ ସାଉଥ୍ ଇଷ୍ଟ ବ୍ରିଟେନରେ ପ୍ରାୟ ରହିଛି ସିଏ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ହିସାବରେ ଆମେ ଭାବୁଥିଲେ ଯେ ମାଡ଼ିବ ଯେଉଁ ସଂକ୍ରମଣର ଗତି ଯେମିତି ହେବ ସେମିତି ହେଇନାହିଁ ସେମିତି ଅନ୍ୟ ବହୁତ ଦେଶରେ ବି ଏଗୁଡ଼ାକ କାଁ ଭାଁ ଡିଟେକ୍ଟ ହେଲାଣି ସେଠି ବି ଏମିତି କିଛି ବିଶେଷ ଭାବରେ ସେ ପରିସ୍ଥିତି ସୃଷ୍ଟି କରିନାହିଁ ଯେମିତି ମାନେ ପୁରୁଣା କରୋନା ଭାଇରସ ଯାହା ଯାହା ଲକ୍ଷଣ ଥିଲା ଆର ବି ସେଇଆ ଅଛି ଯଥା ଲୋକଙ୍କ ଜ୍ୱର ହେବ ଡ୍ରାଇ କଫ୍ ହେବ ଲସ୍ ଅଫ୍ ଟେଷ୍ଟ ହେବ ତା ଛଡ଼ା ଡାଇରିଆ ହେଇପାରେ ଭୋମିଟିଂ ହେଇପାରେ ହେଡ଼୍ଆକ୍ ହେଇପାରେ ମସଲ୍ ପେନ୍ ହେଇପାରେ ମେଣ୍ଟାଲ ଯେମିତି ତା'ର ଅଛି ଆର ବି ଏକ୍ଜାକ୍ଟଲି ସେଇଆ ଅଧିକା କିଛି ତଫାତ୍ ନାହିଁ ଓଡ଼ିଶା ଫେରିଥିବା ବ୍ରିଟେନ୍ ଫେରନ୍ତାଙ୍କ ମଧ୍ୟରୁ 62 ଜଣଙ୍କର ପତ୍ତା ମିଳିନଥିବା ବେଳେ ସେମାନଙ୍କୁ ଖୋଜିବା ପାଇଁ ଆଜି ବିଏମ୍ସି ଟିମ୍ ଯାଇଛନ୍ତି 8ଟି ଜିଲ୍ଲାରୁ ବ୍ରିଟେନ୍ ଫେରନ୍ତାଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱର ଭୟ କରିବାର କିଛି ନାହିଁ କେବଳ ଜିନୋମ୍ ସିକ୍ୱେନ୍ସ ଦେଖାହେବ ନିଜ ଆଡ଼ୁ ସେମାନେ ଆସି ସରକାରଙ୍କ ପାଖରେ ତଥ୍ୟ ଦେବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ନିବେଦନ କରିଛନ୍ତି ତଥ୍ୟ ଦେବା ପାଇଁ ବ୍ରିଟେନ୍ ଫେରନ୍ତାଙ୍କୁ ନିବେଦନ କରାଯାଇଛି ନୂଆ ଷ୍ଟ୍ରେନ୍ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିବେଦନ କରୁଛନ୍ତି ରିପୋର୍ଟ ଆମ ପାଖକୁ ଆସିବ ନାହିଁ ନୂଆ ଷ୍ଟ୍ରେନ୍ ନେଇ କେନ୍ଦ୍ରର ଏସ୍ଓପିକୁ ପାଳନ କରୁଛୁ ଯେଉଁ 8-10 ଦେଶରେ ଦେଖାଦେଇଛି ସେଠି ମୃତ୍ୟୁ ସଂଖ୍ୟା ବିଶେଷ ନାହିଁ ପତ୍ତା ମିଳୁନଥିବା ବ୍ରିଟେନ୍ ଫେରନ୍ତାଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଏ ହେଉଛି ନିବେଦନ ନିଜ ଆଡ଼ୁ ସରକାରଙ୍କ ପାଖରେ ତଥ୍ୟ ଦେବା ପାଇଁ ନିବେଦନ କରାଯାଉଛି 8ଟି ଜିଲ୍ଲାରୁ ବ୍ରିଟେନ୍ ଫେରନ୍ତାଙ୍କ ମଧ୍ୟରୁ ମୁଖ୍ୟତଃ ଭୁବନେଶ୍ୱର ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବିଏମ୍ସିର ଟିମ୍ ଯାଇଛନ୍ତି ଭୟ କରିବାର କୌଣସି କାରଣ ନାହିଁ କେବଳ ଜେନମ୍ ସିକ୍ୱେନ୍ସ ଦେଖିବ ତାଙ୍କର କିଛି ଲୋକଙ୍କର ଫୋନ୍ ନଟ୍ ରିଚେବୁଲ୍ ହେଉଛି ମୁଁ ଆଜି ପୁଣି ଟିମ୍ ଯାଇଛନ୍ତି ସେମାନେ ଖୋଜା ଚାଲିଛି କାରଣ ଡିଟେଲ୍ ଆଡ୍ରେସ୍ ଏତେ ନାହିଁ ସେଥିରେ ନା ଧର ଲେଖା ହେଇଛି ଅମୁକ ପଟିଆ ତେଣୁ ତ ଖୋଜିବାକୁ ଟିକେ ସମୟ ଦରକାର ହଁ ବିଏମ୍ସିର ଟିମ୍ ବର୍ତ୍ତମାନ ତାଙ୍କୁ ଯେଉଁ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି ସେ ଫୋନ୍ ନମ୍ବର କିଛି ରିଚ୍ ଆଉଟ୍ ହେଇପାରୁନଥିଲା ବର୍ତ୍ତମାନ ଆଜି ପୁଣି ଚେଷ୍ଟା ଚାଲିଛି
ସେପଟେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 20 ଜଣ ବ୍ରିଟେନ୍ ଫେରନ୍ତା ତାଲିକା ବିଏମ୍ସି ପାଇଥିଲା। ସେମାନଙ୍କ ଟେଷ୍ଟ କରିବା ପରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତକାଲି 50-60 ଜଣଙ୍କର ତାଲିକା ପାଇଛନ୍ତି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେଇପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର। ଆମର ଫାର୍ଷ୍ଟ ଫେଜ୍ରେ ଆମେ ଯେଉଁ ତାଲିକା ପାଇଥିଲୁ ସେ ଭିତରେ 20 ଲୋକ ଭୁବନେଶ୍ୱରରେ ଥିଲେ ଆଣ୍ଡ ସେ ଭିତରେ ଆମେ ସବୁଙ୍କୁ ଆପ୍ରୋଚ୍ କଲୁ। 3 ଜଣଙ୍କର ସେ ଭିତରେ ପଜିଟିଭ୍ ବାହାରିଲା ଆଣ୍ଡ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି ପୁନେ ଆଣ୍ଡ ରିଜଲ୍ଟ ଏବେ ପର୍ଯ୍ୟନ୍ତ ପାଇନୁ। ବାକି ଅନ୍ୟମାନେ ସବୁ ଠିକ୍ ଅଛନ୍ତି ଓ ଏ ଯେଉଁ 3 ଜଣ ପଜିଟିଭ୍ ଥିଲେ ସେମାନେ ବି ନର୍ମାଲ୍ କଣ୍ଡିସନରେ ଗଭର୍ଣ୍ଣମେଣ୍ଟ ଆଇସୋଲେସନରେ ଅଛନ୍ତି। ପାଖାପାଖି 50-60 ଭିତରେ ପୁରା ଲିଷ୍ଟ ଅଛି। ଆମେ ଏକ୍ଜାକ୍ଟଲି ତାକୁ ଭେରିଫାଇ କରୁଛୁ କି ଟୋଟାଲ୍ ଆମର ଏଠି କେତେ ଅଛନ୍ତି। ସେ ଭିତରେ ଆଡ୍ରେସ୍ରେ ବି କେତେ ସମୟରେ ଦେଖାଯାଉଛି ଭୁଲ ଅଛି କି ଫୋନ୍ ନମ୍ବର କାମ କରୁନି, ବଟ୍ ଫାଇନାଲ୍ ଫାଇଣ୍ଡିଙ୍ଗ୍ସ ଆମେ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଜଣାଇବୁ। କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହା। କ୍ୟାବିନେଟ୍ରେ ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ ନିଷ୍ପତ୍ତି ନେଇ ଆପତ୍ତି ଉଠାଇଛନ୍ତି ଲେଖାଶ୍ରୀ। ସରକାରୀ ସ୍କୁଲ ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଓବିସି ଏବଂ ଏସ୍ସିବିସିଙ୍କ ପାଇଁ 27% ସଂରକ୍ଷଣ ରହୁଛି, ଏହାକୁ ରାଜ୍ୟ ସରକାର ଲାଗୁ କରିନାହାନ୍ତି। ଏବେ ଏକ ନୂଆ ଶ୍ରେଣୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣୀୟ ନୁହେଁ ବୋଲି ଲେଖାଶ୍ରୀ କହିଛନ୍ତି। ସରକାରୀ ସ୍କୁଲର ଭିତ୍ତିଭୂମି କେତେ ସମୟ ଉପଯୋଗୀ ତାର ଯାଞ୍ଚ ସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ୍ ଦିଆଯିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଏଭଳି ଉଦ୍ଭଟ ଆଡ଼ଭାଇସ୍ ଉପଦେଶ କେଉଁମାନେ ଦେଉଛନ୍ତି। ଗତ 30 ବର୍ଷ ହେବ ଦେଶରେ ଓବିସି ଅଦରୱାଇଜ୍ ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ଲାଗି 27% ରିଜର୍ଭେସନ୍ ଅଲରେଡ଼ି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାଙ୍କେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ତେଣୁ ଯେଉଁଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡ଼ି ଦେଶରେ ଅଛି ତାକୁ ଲାଗୁ ନ କରିକି ଗୋଟେ ନୂଆ ବର୍ଗ ଆରମ୍ଭ କରିବା ଯେ ସରକାରୀ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ଏହି ଘଟଣାରେ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହୋଇଛି। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରବି ଦାସକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତର ନାଁ ହେଉଛି ରବି ଦାସ, ତାକୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ତେବେ କେଉଁ ପରିସ୍ଥିତିରେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ରବି ଦାସକୁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିସାରିଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ତେବେ ଆଜି ପୁଣି ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପୋଲିସ ଗିରଫ କରିସାରିଛି ଅଭିଯୁକ୍ତକୁ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ? ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଲିଙ୍ଗରାଜ ଥାନା ପୋଲିସ ଜଣେ ଓକିଲଙ୍କୁ ଗିରଫ କରିଛନ୍ତି, ଯାହା ନାଁ ହେଉଛି ରବି ଦାସ, ଏବଂ ସେ ଅଭିଯୁକ୍ତ ଜଣକ ଗୋଟେ ନାବାଳିକା ସହିତ କିଭଳି ଦୁଷ୍କର୍ମ କରିଛି ଏବଂ ଏଭଳି ଗୋଟେ ଯେଉଁ ନିନ୍ଦନୀୟ ଘଟଣା ବର୍ତ୍ତମାନ ସୁଦ୍ଧା ଘଟିଛି ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଏ ଅଭିଯୁକ୍ତ ଜଣକ ଯିଏ ରହିଛି, ଓକିଲ ରହିଛି, ତା ଘର ସାଇଡ଼ରେ ଜଣେ ପଡ଼ୋଶୀ ରହୁଥିଲେ ଏବଂ ସେ ପଡ଼ୋଶୀଙ୍କର ଯେଉଁ ଝିଅ ଥିଲା ତା ଝିଅଙ୍କ ସହିତ ଏ ଓକିଲର ପୁଅ ଏମାନେ ମିଶିକି ଖେଳା ବୁଲା କରନ୍ତି ଏବଂ ଯେଉଁ ସମୟରେ ଘରେ କେହି ନଥିଲେ ସେ ସମୟରେ ସେ ଆସିଥିଲା। ସେ ଝିଅଟି, ଛୋଟ ଝିଅଟି, ନାବାଳିକାଟି ଆସିଥିଲା ଖେଳିବା ପାଇଁ, ଆସିଥିଲା 7 ବର୍ଷର ଝିଅଟି, ଏବଂ ତା ସହିତ ଏ ଦୁଷ୍କର୍ମ କରିଥିବାର ଖବର ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ତାଙ୍କ ମା ଆସି ଥାନା ରିପୋର୍ଟ ଦେଲେ ତାପରେ ପୋଲିସ ଇନ୍ଭେଷ୍ଟିଗେସନ କରିଥିଲା ଏବଂ ଘଟଣାସ୍ଥଳରୁ ବହୁତ କିଛି ପ୍ରମାଣ ମଧ୍ୟ ପାଇଛି ଏବଂ ଏଇ ବ୍ୟକ୍ତି ଜଣକ ତାଙ୍କ ସହ ଦୁଷ୍କର୍ମ କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ତେବେ ଜଣେ ଓକିଲ ହେଇକି ଏଇ ଯେଉଁ କାଣ୍ଡ ସେ ଭିଆଇଛି, ସେ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗୋଟେ କୁହାଯାଇପାରିବ ସୁସ୍ଥ ମାନସିକତାର ଲୋକ କେବେ ହେଲେ ଏଭଳି କାଣ୍ଡ ଘଟାଇ ପାରିବେ ନାହିଁ ଏବଂ ଏ ବିକୃତ ମାନସିକତା ଯେଉଁ ରହିଛି ବ୍ୟକ୍ତିର
ତାକୁ ବର୍ତ୍ତମାନ ସୁଦ୍ଧା ତାର ମେଡିକାଲ ଟେଷ୍ଟ ଚାଲିଛି ଏବଂ ଏଇ ଓକିଲକୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି, ତାର ମେଡିକାଲ ଏକ୍ଜାମ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଓକିଲକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଯେଉଁ ସୂଚନା ରଖୁଥିଲେ ନାବାଳିକାକୁ ଦୁଷ୍କର୍ମ ନେଇ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିସାରିଛି ଏବଂ ଅଭିଯୁକ୍ତଙ୍କର ନାଁ ହେଉଛି ରବି ଦାସ। ସେ ପେସାରେ ଜଣେ ଓକିଲ। ମହିଳା କମିଶନରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ଏବଂ ତାଙ୍କ ବାପା ମାଆଙ୍କୁ ପୂର୍ବରୁ ମହିଳା କମିଶନରେ ହାଜର ପାଇଁ ନୋଟିସ୍ କରାଯାଇଥିଲା। ଆଜି ହାଜର ହେବା ପାଇଁ ତିନି ଜଣଙ୍କୁ ନୋଟିସ୍ କରିଛନ୍ତି ମହିଳା କମିଶନ। କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ଚାଲିଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଚାରି ଏଏନ୍ଏମ୍ କର୍ମୀ ସସ୍ପେଣ୍ଡ। ମନ୍ଦିର ବାହାରେ ଡ୍ୟୁଟି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପ୍ରବେଶର ଅନୁମତି ପାଇଥିବା ବ୍ୟକ୍ତିଙ୍କର ଥର୍ମାଲ ଚେକିଂ କରୁଥିଲେ ଏମାନେ। ଗତ ଦୁଇ ଦିନ ତଳେ ଏମାନେ ପ୍ରବେଶର ଅନୁମତି ନଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଆଜି କାରଣ ଦର୍ଶାଅ ନୋଟିସ୍ ଚାରି ଜଣଙ୍କୁ ଜାରି କରାଯାଇଛି ଏବଂ ସିଡିଏମ୍ଓ ଏହି ଚାରିଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତ 23ରେ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ତାଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଗ୍ରାଧିକାର ଦିଆଯାଇଥିଲା। ଏହାପରେ ୱାର୍ଡ ଅନୁଯାୟୀ ପୁରୀବାସୀ ଦର୍ଶନ କରୁଛନ୍ତି। ଆସନ୍ତାକାଲିଠୁ ପୁରୀ ଜିଲ୍ଲାର ଭଡ଼ାଟିଆ ଓ କର୍ମଜୀବୀ ଟୋକନ ପାଇଥିଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ଟୋକନ ଥିଲେ ଆଜିଠୁ ମଧ୍ୟ ଭଡ଼ାଟିଆମାନେ ଘର ମାଲିକଙ୍କଠୁ ଲିଖିତ ଅନୁମତି ଆଣି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମାନେ ଯେଉଁ ତାଙ୍କର ଡ୍ୟୁଟି ବାହାରେ ଯାଇକିରି ଯେଉଁମାନଙ୍କୁ ତାଙ୍କର ଆମର ମନ୍ଦିର ଶ୍ରୀମନ୍ଦିର ଭିତରେ କୌଣସି କାମ ନଥିଲା, କିନ୍ତୁ ତାଙ୍କର ସେମାନେ ଯେଉଁ ପାସ୍ଟା ତାଙ୍କୁ ଦିଆଯାଇଥିଲା କେବଳ ସ୍କାନିଂ ପର୍ପଜ୍ରେ ସେମାନେ ସେଠି ରହିବା ପାଇଁ ଯେଉଁ ପ୍ଲେସ୍ରେ ସେମାନେ ସେଟାକୁ ଶ୍ରୀମନ୍ଦିର ଭିତରକୁ ଯିବା କଥା ନୁହଁ, ତାଙ୍କୁ ମଧ୍ୟ ଆଗରୁ ଜଣାଯାଇଥିଲା। ସୋ କିନ୍ତୁ ତାକୁ ସେମାନେ ନ ମାନିକି ଭିତରକୁ ଯାଇଥିଲେ। ସୋ ସେଥିପାଇଁ ଆମେ ଯେତେବେଳେ ଏଇଟା ଜାଣିଲୁ ତାପରେ ଆମେ ସିଡିଏମ୍ଓକୁ ଜଣାଇଲୁ। ସିଡିଏମ୍ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରିଛନ୍ତି। ତାପରେ ସେମାନେ ଆଉ ଡ୍ୟୁଟି କରୁନାହାନ୍ତି, 28 ତାରିଖରୁ ଡ୍ୟୁଟି କରୁନାହାନ୍ତି। ଆଉ ମୁଁ ଯାହା ଶୁଣିଲି ମଧ୍ୟ ସେମାନେ ମଧ୍ୟ ତାଙ୍କୁ ଡିସ୍ଏନ୍ଗେଜ୍ ମଧ୍ୟ କରିଦେବେ ନିକଟରେ। ବନ୍ଧୁକ ମୁନରେ ଦୁଇଜଣ ସୁପରଭାଇଜରଙ୍କୁ ଦୁର୍ବୃତ୍ତଙ୍କର ଅପହରଣ। ପାଲଲହଡ଼ା ଟାଉନ୍ଠାରୁ 3 କିଲୋମିଟର ମାଙ୍କଡ଼ା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଠିକା ନେଇଥିବା ସଂସ୍ଥାର ଦୁଇଜଣ ସୁପରଭାଇଜରଙ୍କୁ ଅପହରଣ କରାଯାଇଛି। ଗତକାଲି ମଧ୍ୟରାତ୍ରିରେ ଠିକା ସଂସ୍ଥାରେ ଶୋଇଥିବା 10 ଏବଂ 12 ଜଣ କର୍ମଚାରୀଙ୍କ ମଧ୍ୟରୁ ସୁପରଭାଇଜର ନର୍ତମ ବିଶ୍ୱାଳ ଏବଂ ସନାତନ ଭେରାଙ୍କୁ ଅପହରଣ କରାଯାଇଛି। ଅନ୍ୟମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଦୁର୍ବୃତ୍ତ ଏବଂ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ପାଖାପାଖି 10 ଜଣରୁ ଅଧିକ ଦୁର୍ବୃତ୍ତ 2ଟି ଗାଡ଼ିରେ ବନ୍ଧୁକ ଏବଂ ପିସ୍ତଲ ନେଇ ଆସିଥିଲେ। ସମସ୍ତେ ହିନ୍ଦୀ ଭାଷାରେ କଥା ହେଉଥିଲେ ବୋଲି ସୂଚନା ଦେଇଛନ୍ତି ଅନ୍ୟ କର୍ମଚାରୀ। ଏନେଇ ଠିକା ସଂସ୍ଥାର ମାଲିକ ଗିରିଶ କୁମାର ସ୍ୱାଇଁ ପାଲଲହଡ଼ା ଥାନାକୁ ଅର୍ସି ଲିଖିତ ଅଭିଯୋଗ କରିଛନ୍ତି। ପାଲଲହଡ଼ା ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ରାତିରେ ଆସିନି, ଆମକୁ ବନ୍ଧୁକ ଦେଖାଇନି ଯେ ଆମ ସହ 2 ଜଣ 4 ଜଣ ଆସିଥିଲେ। କ'ଣ କହିଲା? ସେ କଥା ହେଉଛନ୍ତି, ସେ ତାଙ୍କ ଭାଷାରେ ଆମେ ଜାଣିନୁ ନା, ହିନ୍ଦୀରେ। ସେ ହିନ୍ଦୀରେ କଥା ହେଲେ ଆମକୁ ବାର୍କିନି, ବନ୍ଧୁକ ଦେଖିନି, ବାର୍କିଲେ। ବାର୍କି ଗଲା ପରେ ମୁଁ ଏକ ଗଲି, ମୋ ପଛେ ପଛେ ପିସ୍ତଲ ଧରିନି ଗଲେ। ତାପରେ ହେଠୁ ଆସିଲା ପରେ ଏକ କରିନି, କହିଲା ତୁ କ'ଣ କରୁଛୁ ତାଙ୍କ ଭାଷାରେ? ମୁଁ କହିଲି ମିକ୍ସଚର ମେସିନ୍ ଚଲାଉଛି। କହିଲା ଠିକ ଅଛି, ତୁ ଯା ଶୋଇପଡ଼ ଚୁପଚାପ ହେଇନି। ଆମ ଯେଉଁ ସୁପରଭାଇଜର 2 ଜଣ ରାତି ଗୋଟେ 10 ସମୟରେ 10-12 ଜଣ ଦୁର୍ବୃତ୍ତ ବନ୍ଧୁକ ଆଉ ମାଉଜର ଧରିକିରି କ୍ୟାମ୍ପରେ ପହଞ୍ଚିଲେ। କାହିଁରେ ଆସିଥିଲେ ସେମାନେ? ସେମାନେ ସାର୍ ଆମ କ୍ୟାମ୍ପଠୁ 100 ମିଟର ଦୂରତାରେ ଆଜ୍ଞା 2ଟା ବୋଲେରୋ ଗାଡ଼ିରେ ଆସିଥିଲେ। ସେମାନେ ସେଇଠି ବୋଲେରୋ ଗାଡ଼ି ରଖି ଚାଲି ଚାଲି କ୍ୟାମ୍ପକୁ ଗଲେ। କ୍ୟାମ୍ପରେ ବନ୍ଧୁକ ଆଉ ମାଉଜର ଦେଖେଇ ପିଲାମାନଙ୍କୁ ଧମକ ଚମକ 20 ମିନିଟ କାଳ ଦେଲେ। କେତେ ଜଣ ପିଲା ଥିଲେ କ୍ୟାମ୍ପରେ? କ୍ୟାମ୍ପରେ 10 ଜଣ ଷ୍ଟାଫ୍ ଥିଲେ ଆଜ୍ଞା। ସେଥିରୁ 2 ଜଣ ଷ୍ଟାଫ୍କୁ ସେମାନେ ଉଠାଇ ନେଇଛନ୍ତି। ବର୍ତ୍ତମାନ ସବୁର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ବଡ଼ ବଡ଼ିଆକୁ ସବୁ ମାପ, ଏଭଳି ଏକ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି କାରଣ ଯେଭଳି ଭାବରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି 4 ଜଣ ଏଏନ୍ଏମ୍ କର୍ମୀ ନିଲମ୍ବିତ ହୋଇଛନ୍ତି। ଠାକୁର ଦର୍ଶନ କରିବାରୁ ସିଡିଏମ୍ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସିଂହଦ୍ୱାରରେ ଥର୍ମାଲ ସ୍କ୍ରିନିଂ ପାଇଁ ନିୟୋଜିତ ହୋଇଥିଲେ ଏହି ଏଏନ୍ଏମ୍ କର୍ମୀ। 4 ଏଏନ୍ଏମ୍ କର୍ମୀ ନିଲମ୍ବିତ ହେବା ପରେ ଏଭଳି ଏକ ପ୍ରଶ୍ନ
ସାମ୍ନାକୁ ଆସୁଛି। ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଇଥିବା ବେଳେ ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ପ୍ରଶାସନ ନେବେ କି ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଦାୟିତ୍ୱରେ ଥିବାବେଳେ ଠାକୁରଙ୍କର ଦର୍ଶନ ନିୟମ ବହିର୍ଭୂତ କାର୍ଯ୍ୟ ନୁହେଁ କି? ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି 4 ଏଏନ୍ଏମ୍ କର୍ମୀ ନିଲମ୍ବିତ ହେବା ପରେ ଏଭଳି ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବଡ଼ବଡ଼ିଆଙ୍କୁ ସବୁ ମାଫ କ'ଣ ପାଇଁ? ଯେତେବେଳେ ତହସିଲଦାର ତାଙ୍କ ପରିବାର ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ପରିବାର ଉପରେ ବା ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ତେବେ ଯେତେବେଳେ ଏଏନ୍ଏମ୍ କର୍ମୀ 4 ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏଭଳି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି 4 ଏଏନ୍ଏମ୍ କର୍ମୀ ନିଲମ୍ବିତ ହେବା ପରେ ଏଭଳି ପ୍ରଶ୍ନ ଆସୁଛି। 2 ଭିଜୁଆଲ୍ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ତହସିଲଦାର ଏବଂ ତାଙ୍କ ପତ୍ନୀ ଠିଆ ହୋଇଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିପାରୁଛନ୍ତି। ଅନ୍ୟପଟେ 4 ଏଏନ୍ଏମ୍ କର୍ମୀ ଯାଇଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଏଏନ୍ଏମ୍ କର୍ମୀ ଦର୍ଶନ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ତହସିଲଦାର ଦର୍ଶନ କରିବା ପରେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ? ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ 2 ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ତହସିଲଦାର ଦର୍ଶନ କରିପାରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଅନ୍ୟପଟେ 4 ଏଏନ୍ଏମ୍ କର୍ମୀ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ଏନେଇ ଖବର ପ୍ରସାରଣ ହେବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହି 4 ନିଲମ୍ବିତ କରାଯାଇଛି। ତେବେ ପ୍ରଶ୍ନ ଆସୁଛି, ବଡ଼ବଡ଼ିଆଙ୍କୁ କ'ଣ ସବୁ ମାଫ? ଦେଖନ୍ତୁ ସୋମ୍ୟା, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ଦେଖନ୍ତୁ ଗତ 27 ଦିନ ଯେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଦେଖିବାକୁ ପଡ଼ିଲା ଯୋଉ ନିଯୁକ୍ତି ଥିଲେ ଏଏନ୍ଏମ୍ ଯୋଉ ସ୍ୱାସ୍ଥ୍ୟ କର୍ମୀ ନିଯୁକ୍ତି ଥିଲେ ଯୋଉ ଫର୍ମାଲ ସ୍କ୍ରିନିଂ କରୁଥିଲେ ଏବଂ ସେହି ସମୟରେ ସେ ଦିନ 2 ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 4 ଏଏନ୍ଏମ୍ କର୍ମୀ ଶ୍ରୀମନ୍ଦିର ଭିତରେ ଯାଇଥିଲେ ଏବଂ ଯାହାକୁ ନେଇକି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଏବଂ ତାକୁ ଆଧାର କରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କୁ ଅବଗତ କରାଯାଇଥିଲା ଏବଂ ତାକୁ ଆଧାର କରିକି ଆଜି 4 ଏଏନ୍ଏମ୍ କର୍ମୀ ଯୋଉମାନେ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ସେମାନଙ୍କୁ ଆଜି କାର୍ଯ୍ୟରୁ ଅନ୍ତର କରାଯାଇଛି, ଅର୍ଥାତ୍ ଆମେ କହିପାରିବ କାର୍ଯ୍ୟ ସେମାନଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ସେଇ 27 ସନ୍ଧ୍ୟା ସମୟରେ ଯୋଉ ସତ୍ୟବାଦୀର ତହସିଲଦାର ଯିଏକି ତାଙ୍କ ପରିବାରକୁ ନେଇକି ଉତ୍ତର ଦ୍ୱାର ପଟେ ଧସେଇ ପଶିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, କିନ୍ତୁ ଅଦ୍ୟାବଧି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସେବାୟତ ହୁଅନ୍ତୁ ସାଧାରଣର ଯୋଉ ସାଧାରଣ ଜନତା ହୁଅନ୍ତୁ ସେ ଗୋଟାଏ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ଏଏନ୍ଏମ୍ କର୍ମୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ତାହେଲେ ତହସିଲଦାରଙ୍କ ଉପରେ କାହିଁକି ନା କାର୍ଯ୍ୟାନୁଷ୍ଠାନ। ସବୁଠାରୁ ବଡ଼ କଥା ଏମାନେ ମଧ୍ୟ ଡ୍ୟୁଟିରେ ଥିଲେ ଏବଂ ତହସିଲଦାର ମଧ୍ୟ ସେଇଥିରେ ମଧ୍ୟ ଯାହା ମାଜିଷ୍ଟ୍ରେଟ୍ ଦେଉଥିଲେ ଉଭୟ ଯେତେ ଡ୍ୟୁଟିରେ ଥିଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ସେ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯାହା ହେଉ ନା କାହିଁକି ଏନେଇକି ମଧ୍ୟ ଆମେ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟିଗୋଚର କରିଛୁ ଏବଂ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟର ଯାହା କ'ଣ ରହିଛି ଘଟଣା ସେଦିନ ତଦନ୍ତ କରି ବୋଲି କହିଛେ। ତେବେ ଯାହା ହେଉନା କାହିଁକି ଗୋଟାଏ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ, ଯଦି ଏଏନ୍ଏମ୍ କର୍ମୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା, କାର୍ଯ୍ୟର ଅନ୍ତର କରାଗଲା ଏବଂ କାର୍ଯ୍ୟ ନିଲମ୍ବିତ କରାଗଲା, ତାହେଲେ ଡ୍ୟୁଟିରେ ଥିବା ତହସିଲଦାର ଯଦି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବା ତହସିଲଦାର ଉତ୍ତର ଦ୍ୱାର ଦେଇକି ବସିଥିଲେ ଏବଂ ପରିବାରକୁ ନେଇକି ବସିଥିଲେ ମହାପ୍ରଭୁ ଦର୍ଶନ କରିଥିଲେ, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଏ ନେଇକି ଅନେକ ପ୍ରଶ୍ନ ଉଠୁଛି। ରୂପେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତହସିଲଦାରଙ୍କ ଉପରେ ତାକୁ ନେଇ ପ୍ରଶ୍ନ ଆସୁଛି, କିନ୍ତୁ ସୀମାଞ୍ଚଳ ଶ୍ରୀମନ୍ଦିରର ଯେଉଁମାନେ ପ୍ରଶାସନ ରହିଛନ୍ତି ସେମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କାରଣ ଗଣମାଧ୍ୟମରେ ଏ ଖବର ବାରମ୍ବାର ପ୍ରସାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି ଏ ବାବଦରେ? ଦେଖନ୍ତୁ ଆମେ ଉନ୍ନୟନ ପ୍ରଶାସକଙ୍କ ଦୃଷ୍ଟିଗୋଚରକୁ ଆଣିଥିଲୁ ଏବଂ ସେ କହିବା କଥା ଯେହେତୁ ଆମ ଜ୍ଞାତସାରରେ ନାହିଁ ବୋଲି କହିଛନ୍ତି, ତେବେ ଖବର ପ୍ରସାରଣ କଥା ମଧ୍ୟ ଆମେ ତାଙ୍କ ଜ୍ଞାତସାରକୁ ନେଇଥିଲୁ ଯେ ଏଭଳି ଭାବରେ ଖବର ପ୍ରସାରଣ କରାଯାଇଥିଲା ଏବଂ ତାପରେ ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ବିଧିବଦ୍ଧ ଆମେ କହିପାରିବା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତଦନ୍ତରେ କ'ଣ ଆସୁଛି ତାପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଯେହେତୁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ମଧ୍ୟ ନିଆଯାଇଛି ଘଟଣା, ଯେହେତୁ ତହସିଲଦାର ତାଙ୍କ ପରିବାର ଯେହେତୁ ଉତ୍ତର ଦ୍ୱାର ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଫେରିବା ସମୟରେ ମଧ୍ୟ ସବୁଠାରୁ ବଡ଼ କଥା ହେଲା ସୁରକ୍ଷା କର୍ମୀଙ୍କୁ ମଧ୍ୟ ସେ ତାଙ୍କ ସହିତ ବାକ୍ତି ଦେଇଥିଲା ଏବଂ ସେ ମଧ୍ୟ ବାରଣ କରିଥିଲେ ସୁରକ୍ଷା କର୍ମୀ ଯିଏ ଥିଲେ ତାଙ୍କୁ ଓଭର କରିକି ବଡ଼ ବଢ଼ିବା ବୋଲି ଉତ୍ତର ଦ୍ୱାର ଦେଇ ପଶିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାକୁ ନେଇକି ସବୁ ସ୍ତରରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଏଏନ୍ଏମ୍ କର୍ମୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଲା ତାହେଲେ ତହସିଲଦାରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏ ନେଇକି ମଧ୍ୟ ବାରମ୍ବାର ମଧ୍ୟ ସବୁ ସ୍ତରରେ ଏ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଏବଂ ଗତକାଲି ସେବାୟତ କହିବା ଏବଂ ସାଧାରଣ ଜନତା କଥା କହିବା ଆଜି ଯେତେବେଳେ ଏଏନ୍ଏମ୍ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କାହିଁକି ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି ତହସିଲଦାରଙ୍କ ଉପରେ ତା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ କ'ଣ ରଖୁଛି ତାର ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଛି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସମୟ ଯାଉଛି, ବୁଲେଟିନ୍ କୁ ରଖୁଛୁ, ନମସ୍କାର।